ଭାରତର ଇ କମର୍ସ କାରବାର ଅତ୍ୟନ୍ତ ଦ୍ରୁତଗତିରେ ବୃଦ୍ଧି ପାଉଛି, କିନ୍ତୁ ଓଟ ରିଟେଲ କାରବାର ତୁଳନାରେ ଇ କମର୍ସର ପରିମାଣ ଏବେ ବି ଖୁବ୍ କମ୍ ରହିଛି। ଖାଲି ସେତିକି ନୁହେଁ, ଛୋଟ ଛୋଟ ସହର ଏବଂ ଗ୍ରାମାଞ୍ଚଳରେ ଏହା ଅପେକ୍ଷାକୃତ ଭାବରେ କମି କମି ଯାଉଛି। ଏହାର କାରଣ ହେଉଛି ବର୍ତ୍ତମାନର ଇ କମର୍ସ ଭ୍ୟାଲ୍ୟୁ ଚେନ୍ ପ୍ଲାଟଫର୍ମ କୈନ୍ଦ୍ରିକ ଢାଞ୍ଚା ଉପରେ ଆଧାରିତ, ଯେଉଁଠାରେ କ୍ରେତା ଏବଂ ବିକ୍ରେତା ଉଭୟ ତାଲିକାଭୁକ୍ତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ମାଧ୍ୟମରେ ହିଁ କାରବାର କରିପାରନ୍ତି। ଆସନ୍ତୁ ଉଦାହରଣ ସହିତ ଏହାକୁ ବୁଝିବା। ଜଣେ କ୍ରେତା କିଛି ଆବଶ୍ୟକ କଲେ ତାଙ୍କର ପ୍ରିୟ ଆପ୍ରେ ଲଗ୍ଇନ୍ କରିଥାନ୍ତି, ସେହି ଆଇଟମ୍ ଖୋଜିଥାନ୍ତି ଏବଂ କିଣିବା ପାଇଁ ସୀମିତ ବିକଳ୍ପ ପାଇଥାନ୍ତି। ତାଙ୍କୁ ଅଧିକ ବିକଳ୍ପ ପାଇବା ପାଇଁ ଏକାଧିକ ଆପ୍ ମଧ୍ୟରେ କାମ କରିବାକୁ ପଡ଼ିଥାଏ, ଏବଂ ଆହୁରି ଅନେକ ବିକ୍ରେତା ମଧ୍ୟ କ୍ରେତା ବ୍ୟବହାର କରୁଥିବା ଆପ୍ରେ ଉପଲବ୍ଧ ନଥାନ୍ତି, ଏବଂ ସେମାନେ ହୁଏତ ମୂଲ୍ୟ, ଗୁଣବତ୍ତା ଏବଂ ପହଞ୍ଚେଇବା ଦୃଷ୍ଟିରୁ ଅପେକ୍ଷାକୃତ ଭାବେ ଉତ୍ତମ ବିକଳ୍ପ ପ୍ରଦାନ କରିଥାନ୍ତି। କିନ୍ତୁ ଦୁଃଖର କଥା, ତାଙ୍କ ପାଖରେ ସେମାନଙ୍କ ବିଷୟରେ ଜାଣିବା ପାଇଁ କୌଣସି ଉପାୟ ନଥାଏ। ଅନ୍ୟପକ୍ଷରେ ଜଣେ ସାଧାରଣ ବିକ୍ରେତା ସାଧାରଣତଃ ସୀମିତ ସଂଖ୍ୟକ ଆପ୍ରେ ନିଜକୁ ତାଲିକାଭୁକ୍ତ କରିଥାନ୍ତି। ଅନୁମାନ କରନ୍ତୁ ଯେ ଅନ୍ୟ ଏକାଧିକ ଆପ୍ ଯାହାକି ରହିଛି, ଯେଉଁଥିରୁ ବିକ୍ରେତା ସମାନ ଆଇଟମ୍ ଅର୍ଡର କରିଥାନ୍ତି, ଯେଉଁଠାରେ କି ସେ ପଞ୍ଜୀକୃତ ହୋଇନଥାନ୍ତି, ବିକ୍ରେତା ବ୍ୟାପକ ସୁଯୋଗ ହରାଇଥାନ୍ତି। ଏହା ସହିତ ବିକ୍ରେତା ମଧ୍ୟ ସେ ବିକ୍ରି କରୁଥିବା ଆପ୍ର ସର୍ତ୍ତ ଓ ନିୟମାବଳୀ ସହିତ ମଧ୍ୟ ବିକ୍ରେତା ଅନୁବନ୍ଧିତ ହୋଇଥାନ୍ତି। କହିବା ବାହୁଲ୍ୟ ଯେ ସେମାନଙ୍କ ନିଜର ପ୍ଲାଟଫର୍ମ ତିଆରି କରିବା ଅଧିକାଂଶ ବିକ୍ରେତାଙ୍କ ପାଇଁ ସମ୍ଭବ ହୋଇନଥାଏ, କାରଣ ସମୁଦାୟ ଇ କମର୍ସ ଭ୍ୟାଲ୍ୟୁ ଚେନ୍ ସ୍ଥାପନ କରିବା ଜଟିଳ ଏବଂ ବ୍ୟୟବହୁଳ ହୋଇଥାଏ। ଏହି କାରଣରୁ ଲକ୍ଷ ଲକ୍ଷ କ୍ରେତା ଏବଂ ବିକ୍ରେତା ରହିଥିବା ଇ କମର୍ସ ମଡେଲରେ ଯୋଗ ଦେବାକୁ ସକ୍ଷମ ହେଉନାହାନ୍ତି। ଓଏନ୍ଡିସି ବା ଓପନ୍ ନେଟୱାର୍କ ଫର୍ ଡିଜିଟାଲ୍ କମର୍ସ ହେଉଛି ଭାରତ ସରକାରଙ୍କର ସହାୟତା ପ୍ରାପ୍ତ ଏକ ପ୍ରୟାସ। ଏହା ହେଉଛି ଏକ ନେଟୱାର୍କ ଭିତ୍ତିକ ମୁକ୍ତ ପ୍ରୋଟୋକଲ୍, ଯାହାକି ଭାରତରେ ସମସ୍ତ କ୍ରେତାଙ୍କୁ ନେଟୱାର୍କର ସମସ୍ତ ବିକ୍ରେତାଙ୍କ ସହିତ ସଂଯୁକ୍ତ କରି ଚିରାଚରିତ ଇ କମର୍ସ ଦୃଶ୍ୟପଟରେ ବ୍ୟାପକ ପରିବର୍ତ୍ତନ ଆଣିବ। ଏହା ଇଣ୍ଟର୍ ଅପରେବୁଲ୍ ପ୍ରୋଟୋକଲ୍ ମାଧ୍ୟମରେ ଘଟିଥାଏ, ଯାହାକି ଇ କମର୍ସ ଭ୍ୟାଲ୍ୟୁ ଚେନ୍କୁ ଅନ୍ବଣ୍ଡଲିଂ କରିଥାଏ। ଏହା ମୁକ୍ତ ଭାବରେ କ୍ରେତାମାନଙ୍କୁ ଗୋଟିଏ ଆପ୍ ବ୍ୟବହାର କରି ଭିନ୍ନ ଆପ୍ରେ ତାଲିକାଭୁକ୍ତ ବିକ୍ରେତାଙ୍କ ସହ କାରବାର କରିବାକୁ ସକ୍ଷମ କରିବ, ଯେପର୍ଯ୍ୟନ୍ତ ଉଭୟ ଆପ୍ ଓଏନ୍ଡିସି ନେଟୱାର୍କରେ ରହିଛନ୍ତି। ଓଏନ୍ଡିସି ଠିକ୍ ଯେମିତି ଡିଜିଟାଲ୍ ପେମେଣ୍ଟ ପାଇଁ UPI କାମ କରିଥାଏ, ସେହିପରି ଭାବରେ କାମ କରେ, ଯେଉଁଠାରେ ପ୍ରେରକ ଏବଂ ଗ୍ରାହକ ଭିନ୍ନ ଭିନ୍ନ ବ୍ୟାଙ୍କରେ ରହିପାରନ୍ତି ଏବଂ ଭିନ୍ନ ଭିନ୍ନ ଆପ୍ରେ ରହିପାରନ୍ତି, କିନ୍ତୁ ତଥାପି ମଧ୍ୟ ଏକ କାରବାର କରିପାରିବେ। ଠିକ୍ ସେହିପରି ଭାବରେ ଓଏନ୍ଡିସିରେ କ୍ରେତା ଏବଂ ବିକ୍ରେତା ଭିନ୍ନ ଭିନ୍ନ ଆପ୍ରେ ରହିପାରନ୍ତି ଏବଂ ତଥାପି ମଧ୍ୟ କାରବାର କରିପାରିବେ। ଓଏନ୍ଡିସି ଇ କମର୍ସ ଶିଳ୍ପରେ ପରବର୍ତ୍ତୀ ବିଶାଳ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ପରିକଳ୍ପନା କରାଯାଇଛି। ଆସନ୍ତୁ ବୁଝିବା ଜଣେ ସାଧାରଣ କ୍ରେତା କିପରି ଭାବରେ ଓଏନ୍ଡିସି ଦ୍ୱାରା ଲାଭବାନ ହୋଇଥାନ୍ତି। ଜଣେ କ୍ରେତା ଏକ ଚାଟ୍ ୱିଜେଟ୍, ଏକ ଆପ୍, ଏକ IVR ସଲ୍ୟୁସନ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ନେଟୱାର୍କ ସହିତ ସଂଯୁକ୍ତ ହୋଇପାରିବେ, ବିଶେଷ କରି କୌଣସି ପ୍ରକାରର ଆପ୍ଲିକେସନ୍ ମାଧ୍ୟମରେ ଏବଂ ଏକ ଆଇଟମ୍ ସନ୍ଧାନ କରି। ଏହି ଓଏନ୍ଡିସି ଗେଟୱେ ମଲ୍ଟି ଡୋମେନ୍ ରେଜିଷ୍ଟ୍ରି ଯାଞ୍ଚ କରିଥାଏ ଏବଂ ଜିନିଷର ବର୍ଗ ଅଧୀନରେ ବହୁ ସଂଖ୍ୟକ ବିକ୍ରେତାଙ୍କ ମଧ୍ୟରେ ପ୍ରସାରିତ କରାଯାଇଥାଏ। ଏହା ବିକ୍ରେତାଙ୍କୁ ନେଟୱାର୍କର ଯେକୌଣସି ଆପ୍ରେ ତାଲିକାଭୁକ୍ତ କରିପାରିବ। ଏପରି ଫଳାଫଳ ବାଛିବା ପାଇଁ କ୍ରେତାଙ୍କୁ ଏକାଧିକ ବିକଳ୍ପ ପ୍ରଦାନ କରିଥାଏ, ସେ ସବୁଠାରୁ ଅଧିକ ପସନ୍ଦ କରୁଥିବା ଜିନିଷଟି ବାଛିଥାନ୍ତି, ତାପରେ ସେ ଡେଲିଭରି ବିକଳ୍ପ ଉପରେ ନଜର ପକାଇଥାନ୍ତି। ଏହି ଗେଟୱେ ତାଙ୍କର ଅବସ୍ଥାନ ବିବରଣୀ ସହିତ ଏକ ଅନୁରୋଧ ତଥା ବିକ୍ରେତାଙ୍କୁ ଉଭୟ ସ୍ଥାନରେ ସେବା ପ୍ରଦାନ କରୁଥିବା ସମସ୍ତ ଲଜିଷ୍ଟିକ୍ ପ୍ରଦାନକାରୀଙ୍କ ତଥ୍ୟ ପ୍ରସାରିତ କରିଥାଏ। ସନ୍ଧାନ ଫଳାଫଳ ତାଙ୍କୁ ଡେଲିଭରି ବିକଳ୍ପ ବାଛିବା ପାଇଁ ଏକାଧିକ ବିକଳ୍ପ ପ୍ରଦାନ କରିଥାଏ। ସେ ବିକ୍ରେତାଙ୍କ ମଧ୍ୟରୁ କିଏ ନିଜେ ଉତ୍ପାଦ ଡେଲିଭରି କରିପାରିବ ତାଙ୍କୁ ବାଛିପାରିବେ, କିମ୍ବା ସେ ମଧ୍ୟ ଅନ୍ୟ ଡେଲିଭରି ସେବା ପ୍ରଦାନକାରୀଙ୍କୁ ବାଛିପାରିବେ। ସେ ଶ୍ରେଷ୍ଠ ବିକଳ୍ପ ବାଛିଥାନ୍ତି, ତାପରେ ସେ ଚେକ୍ ଆଉଟ୍ ପୃଷ୍ଠାକୁ ଯାଇଥାନ୍ତି ଏବଂ ତାଙ୍କର ପ୍ରାଧାନ୍ୟ ଦିଆଯାଉଥିବା ପୈଠ ବ୍ୟବସ୍ଥା ମାଧ୍ୟମରେ ପୈଠ କରିବା ପୂର୍ବରୁ ବିବରଣୀ ସୁନିଶ୍ଚିତ କରିଥାନ୍ତି। ସେ କାରବାର ସମ୍ପୂର୍ଣ୍ଣ କରିଥାନ୍ତି ଏବଂ ଟଙ୍କା ଉଭୟ ପକ୍ଷଙ୍କୁ ପ୍ରାପ୍ତ ହୋଇଥାଏ। ଏହା ବହୁତ ସହଜ ନୁହେଁ କି? ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା, ଯେଉଁଠାରେ କ୍ରେତା ଏକାଧିକ ଉତ୍ପାଦ ଓ ସେବା ଆବଶ୍ୟକ କରିଥାନ୍ତି। ରାଜ କାମ ପାଇଁ କେରଳ ଯାଉଛନ୍ତି ଓ ତାଙ୍କର କେତୋଟି ସୁଟକେସ୍ କିଣିବା ଦରକାର, ତା ସହିତ ଫ୍ଲାଇଟ୍ ଟିକେଟ୍, ମୌଳିକ ମାଲାୟାଲମ୍ ଉପରେ କିଛି ବହି ଏବଂ ହୋମ୍ଷ୍ଟେ ବା ରହିବା ବ୍ୟବସ୍ଥା ପାଇଁ ମଧ୍ୟ ବୁକ୍ କରିବାକୁ ପଡ଼ିବ। ଓଏନ୍ଡିସି ବ୍ୟତୀତ ତାଙ୍କୁ ହୁଏତ ଏଥିପାଇଁ ଅତିକମରେ 4 ଅଲଗା ଅଲଗା ଆପ୍ ଦରକାର ହୋଇଥାନ୍ତା। ଓଏନ୍ଡିସି ସହିତ ସେ ତାଙ୍କର ପସନ୍ଦର ଯେକୌଣସି ଆପ୍ରେ ଲଗ୍ଇନ୍ କରିପାରିବେ ଏବଂ ଗୋଟିଏ ଚେକ୍ ଆଉଟ୍ ଅନୁଭୂତିରେ ଏସବୁ କରିପାରିବେ। ଆସନ୍ତୁ ବୁଝିବା ଜଣେ ସାଧାରଣ ବିକ୍ରେତା କିପରି ଭାବରେ ଓଏନ୍ଡିସି ଦ୍ୱାରା ଲାଭବାନ ହୋଇଥାନ୍ତି। ଓଏନ୍ଡିସି ସହିତ ବିକ୍ରେତା ସମ୍ପୂର୍ଣ୍ଣ ଭ୍ୟାଲ୍ୟୁ ଚେନ୍କୁ କମ୍ ମୂଲ୍ୟରେ ଆକ୍ସେସ୍ ପାଇଥାନ୍ତି। ଜଣେ ବିକ୍ରେତାଙ୍କୁ ଯେକୌଣସି ଆପ୍ ମାଧ୍ୟମରେ ନେଟୱାର୍କରେ ପଞ୍ଜୀକରଣ କରିବାକୁ ପଡ଼ିଥାଏ ଏବଂ ଏହା ନେଟୱାର୍କର ସମସ୍ତ ଆପ୍ଲିକେସନ୍ ମାଧ୍ୟମରେ ସମୁଦାୟ କ୍ରେତା ଜଗତ ପ୍ରତି ଆକ୍ସେସେବୁଲ୍ ହୋଇଥାନ୍ତି।
ଓଏନ୍ଡିସିରେ ବିକ୍ରେତାମାନେ ସେମାନେ କେଉଁ ସର୍ତ୍ତ ଓ ନିୟମାବଳୀରେ କାମ କରିବାକୁ ଚାହୁଁଛନ୍ତି ବାଛିପାରିବେ। ଏ ସମସ୍ତ ସୁବିଧା ଯୋଗୁଁ ବିକ୍ରେତାମାନଙ୍କ ପାଇଁ ଅଧିକ ଲାଭବାନ ହୋଇଥାଏ। ଆଜିର ପ୍ଲାଟଫର୍ମ କୈନ୍ଦ୍ରିକ ଜଗତରେ ଏହି ବିକ୍ରେତାମାନେ ପ୍ଲାଟଫର୍ମରେ ଦିଆଯାଉଥିବା ବିକଳ୍ପଗୁଡ଼ିକ ଦ୍ୱାରା ପ୍ରତିସ୍ଥାପିତ ହେବାର ବିପଦର ସମ୍ମୁଖୀନ ହେଉଛନ୍ତି, ତେଣୁ ସେମାନେ ବିକ୍ରେତାଙ୍କ ଜଗତ ପ୍ରତି ଅଭିଗମ୍ୟତା ହରାଉଛନ୍ତି। ଓଏନ୍ଡିସି ଅନ୍ୟପକ୍ଷରେ ଏହି ପ୍ରତିସ୍ଥାପନ ହେବାର ବିପଦ ଦୂର କରିଥାଏ। ଜଣେ ବିକ୍ରେତା ପରବର୍ତ୍ତୀ ବିକ୍ରେତା ଆପ୍କୁ ଯାଇପାରିବେ ଏବଂ କୌଣସି କ୍ରେତାଙ୍କର ଭିଜିବିଲିଟି ହରାଇବେ ନାହିଁ, ଯେଉଁ ଘଟଣାରେ ସମସ୍ତ କ୍ରେତା ଆପଣଙ୍କୁ ଦେଖିବା ଜାରି ରଖିପାରିବେ। ବିକ୍ରେତା ମଧ୍ୟ ଏକ ନେଟୱର୍କ ବ୍ୟାପୀ ଖ୍ୟାତି ବଜାୟ ରଖିପାରିବେ, ଯାହାର ଅର୍ଥ ଆପଣ ଭିନ୍ନ ବିକ୍ରେତା ଆପ୍ରେ ଯୋଗ ଦେବା ସତ୍ତ୍ୱେ ଆପଣଙ୍କର ସୁନାମ ଅତୁଟ ରହିବ। ଓଏନ୍ଡିସି ସହିତ ବିକ୍ରେତାଙ୍କ ଆପ୍ରୁ ବିକ୍ରେତା ଦୃଢ଼ ବ୍ୟବସାୟ ପରିବର୍ତ୍ତନ ଆନାଲିଟିକ୍ସ ପାଇ ସେମାନଙ୍କ ବ୍ୟବସାୟ ପ୍ରତି କାର୍ଯ୍ୟଯୁକ୍ତ ଇନ୍ସାଇଟ୍ ଆହରଣ କରିପାରିବେ। ଏକ ଟେକ୍ନୋଲୋଜି କମ୍ପାନୀ ଭାବରେ ଆପଣ ନିଜକୁ ଓଏନ୍ଡିସି ନେଟୱର୍କରେ ଏକ ଟେକ୍ନୋଲୋଜି ପ୍ରଦାନକାରୀ ଭାବରେ ତାଲିକାଭୁକ୍ତ କରିପାରିବେ। ଏହା ସହିତ ଆପଣ ତତ୍କାଳ ନେଟୱର୍କରେ ରହିଥିବା ଅନ୍ୟ ବହୁ ସଂଖ୍ୟକ ଆପ୍ରେ ଆବିଷ୍କାର ଯୋଗ୍ୟ ହୋଇପାରିବେ। ଆସନ୍ତୁ ଉଦାହରଣ ସହିତ ଏହାକୁ ବୁଝିବା। ଧରି ନିଆଯାଉ ଆପଣ କ୍ୟାଟାଲଗ୍ କ୍ରିଏସନ୍ ଟୁଲ୍ ଆଧାରରେ ଏକ ଇମେଜ୍ ପ୍ରୋସେସିଂ ତିଆରି କରୁଛନ୍ତି ଏବଂ ଆପଣ ଓଏନ୍ଡିସି ସହିତ ଟେକ୍ନୋଲୋଜି ସଲ୍ୟୁସନ୍କୁ ତାଲିକାଭୁକ୍ତ କରନ୍ତି। ନେଟୱର୍କରେ ରହିଥିବା ବିକ୍ରେତାଙ୍କର ଆପ୍ ଆପଣଙ୍କର ଟେକ୍ନୋଲୋଜି ବ୍ୟବହାର କରି ସେମାନଙ୍କ ବିକ୍ରେତାଙ୍କ ପାଇଁ କ୍ୟାଟାଲଗ୍ ତିଆରି କରିପାରନ୍ତି। ଜଣେ ବିକ୍ରେତା କେବଳ ଉତ୍ପାଦର ଚିତ୍ର ଉପରେ କ୍ଲିକ୍ କରନ୍ତି ଏବଂ ସେହି ଜିନିଷ ସ୍ୱତଃ ଏକାଧିକ ଭାଷାରେ ଚିହ୍ନଟ ଯୋଗ୍ୟ ହୋଇଥାଏ। ସେ ମୂଲ୍ୟାୟନ ବିବରଣୀ ଯୋଗ କରନ୍ତି ଏବଂ ତତ୍କାଳ ଏକ କ୍ୟାଟାଲଗ୍ ଉତ୍ପନ୍ନ କରିବା ପାଇଁ ଅନ୍ୟ ଉତ୍ପାଦଗୁଡ଼ିକ ପାଇଁ ଏହି ପ୍ରକ୍ରିୟା ପୁନରାବୃତ୍ତି କରିଥାନ୍ତି। ଏକ ଟେକ୍ନୋଲୋଜି ପ୍ରଦାନ ଭାବରେ ଏହା ଆପଣଙ୍କୁ ବିଭିନ୍ନ ସମ୍ପୃକ୍ତି ମଡେଲ ମାଧ୍ୟମରେ ତତ୍କାଳ ମନିଟାଇଜେସନ୍ ସୁଯୋଗ ପ୍ରଦାନ କରିଥାଏ। ଆପଣଙ୍କ ବଜାରରେ ପ୍ରବେଶ କରିବା କୌଶଳକୁ ଦୃଢ଼ କରିବା ପାଇଁ ଏବଂ ଠିକ୍ ସମୟରେ ଆପଣଙ୍କ ବ୍ୟବସାୟକୁ ସମ୍ପ୍ରସାରିତ କରିବା ପାଇଁ ଏହା ଏକ ଶକ୍ତିଶାଳୀ ଉପାୟ ନୁହେଁ କି? ତେଣୁ ଆପଣ କିପରି ଭାବରେ ଓଏନ୍ଡିସି ନେଟୱର୍କର ଏକ ଅଂଶ ପାଲଟିବେ? ଜଣେ ଇ କମର୍ସ ସହଯୋଗୀ ଭାବରେ ଆପଣ ନେଟୱର୍କରେ ଏକ ବା ଅଧିକ ଭୂମିକା ଗ୍ରହଣ କରିପାରିବେ ଏବଂ ଏହାର ବଢ଼ୁଥିବା ପହଞ୍ଚର ଲାଭ ନେଇପାରିବେ। ଆପଣ ଜଣେ କ୍ରେତା ଆପ୍ଲିକେସନ ଭାବରେ ଯୋଗ ଦେଇପାରିବେ ଏବଂ ଓଏନ୍ଡିସି ନେଟୱର୍କର କୌଣସି ସେଲର୍ଙ୍କ ଠାରୁ କିଣିବା ପାଇଁ ଆପଣଙ୍କ ଆପ୍ଲିକେସନ ବ୍ୟବହାର କରିବାକୁ ଆପଣଙ୍କର କ୍ରେତା ବେସ୍ ପାଇପାରିବେ। ଆପଣ ଏକ ସେଲର୍ ଆପ୍ଲିକେସନ ଭାବରେ ଯୋଗ ଦେଇପାରିବେ ଏବଂ ଆପଣଙ୍କର ମର୍ଚାଣ୍ଟ ଏବଂ ସେଲର୍ ବହୁ ସଂଖ୍ୟକ କ୍ରେତାଙ୍କୁ ଆକ୍ସେସ୍ କରିପାରିବେ ଯେଉଁଥିରେ କି ଅଦ୍ୟାବଧି ନେଟୱର୍କରେ ରହିଥାନ୍ତି। ଏପରି ଆପଣ ମଧ୍ୟ ଏକ ଗେଟୱେ ଭାବରେ ଯୋଗ ଦେଇପାରିବେ ଏବଂ ସନ୍ଧାନ ପ୍ରଶ୍ନଗୁଡ଼ିକୁ କ୍ରେତାଙ୍କ ଆପ୍ରୁ ବିକ୍ରେତାଙ୍କ ଆପ୍କୁ ନିର୍ଦ୍ଦିଷ୍ଟ ଡୋମେନ୍ରେ କିମ୍ବା ସ୍ଥାନରେ ସନ୍ଧାନ ପ୍ରଶ୍ନଗୁଡ଼ିକ ସମ୍ପ୍ରସାରଣ କରିପାରିବେ। କିମ୍ବା ଆପଣ ଏକ ଟେକ୍ନୋଲୋଜି ପ୍ରୋଭାଇଡ୍ ଭାବରେ ଯୋଗ ଦେଇପାରିବେ ଏବଂ ତତ୍କାଳ ବହୁ ସଂଖ୍ୟକ ଇ କମର୍ସ ପ୍ଲେୟାରଙ୍କ ପାଇଁ ଆକ୍ସେସେବୁଲ୍ ହୋଇପାରିବେ ଯେଉଁମାନେ କି ଆପଣଙ୍କ ଟେକ୍ନୋଲୋଜି ବ୍ୟବହାର କରିପାରନ୍ତି। ଓଏନ୍ଡିସି ହେଉଛି DPIIT ବାଣିଜ୍ୟ ମନ୍ତ୍ରଣାଳୟ ଭାରତ ସରକାରଙ୍କର ଏକ ପ୍ରୟାସ। ଏହି ନେଟୱର୍କ ପରିଚାଳନା କରୁଛନ୍ତି ଲାଭ ପାଇଁ ଉଦ୍ଦିଷ୍ଟ ହୋଇନଥିବା ଏକ କମ୍ପାନୀ ଯାହାର ପ୍ରସଦପଟ ରହିଛି ଜାତୀୟ ସ୍ତରରେ ଜଣାଶୁଣା ଅନୁଷ୍ଠାନଗୁଡ଼ିକ। ଏହି ପ୍ରୟାସକୁ ମାର୍ଗଦର୍ଶନ କରୁଛନ୍ତି ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଏକ ପରାମର୍ଶ ପରିଷଦ। ଓଏନ୍ଡିସି ହେଉଛି ବାସ୍ତବରେ ଭାରତରେ ତିଆରି ଡିଜିଟାଲ ବିପ୍ଳବ ଏବଂ ଏକ ଅଭିଜ୍ଞ ନେତୃଦଳ ଦ୍ୱାରା ପରିଚାଳିତ ହେଉଛି। ଓଏନ୍ଡିସି ବିଷୟରେ ଅଧିକ ସୂଚନା ପାଇଁ ଆମର ୱେବ୍‌ସାଇଟ୍‌ରେ ଲଗ୍ଅନ୍ କରନ୍ତୁ କିମ୍ବା ଇମେଲ୍‌ରେ ଆମ ସହିତ ଯୋଗାଯୋଗ କରନ୍ତୁ।